ପୁତିନ୍‌ଙ୍କୁ ସାକ୍ଷାତ କରିବା ଇମ୍ରାନ୍‌ଙ୍କ ପାଇଁ ପଡ଼ିଲା ମହଙ୍ଗା। ୟୁଏସ୍‌ର ଫେଡେରାଲ୍ ରିଜର୍ଭ ପାକିସ୍ତାନ ନ୍ୟାସନାଲ୍ ବ୍ୟାଙ୍କ ଉପରେ ଲଗାଇଲା 55 ମିଲିୟନ୍ ଡଲାରର ଜୋରିମାନା। ୟୁକ୍ରେନ୍‌ରେ ରୁଷ୍‌ର ସୈନ୍ୟବାହିନୀ ଦ୍ୱାରା ଚଳାଯାଉଥିବା ସ୍ପେଶାଲ୍ ମିଲିଟାରୀ ଅପରେସନ୍ ମଧ୍ୟରେ ରୁଷ୍ ପହଞ୍ଚି ଆତିଥ୍ୟର ଲାଭ ଉଠାଉଥିବା ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍‌ଙ୍କୁ ଆମେରିକା ଏକ ବଡ଼ ଝଟ୍କା ଦେଇଛି। ଆମେରିକା ପାକିସ୍ତାନର ନ୍ୟାସନାଲ୍ ବ୍ୟାଙ୍କ ଏନ୍ବିପି ଓ ତା'ର ନ୍ୟୁୟର୍କସ୍ଥିତ ଶାଖା ଉପରେ 55 ମିଲିୟନ୍ ଆମେରିକୀୟ ଡଲାରର ଜୋରିମାନା ଲଗାଇଛି। ଏହି ସମ୍ପର୍କରେ ଜାରି ରିପୋର୍ଟରେ କୁହାଯାଇଛି ଯେ ୟୁଏସ୍ ଫେଡେରାଲ୍ ରିଜର୍ଭ ଓ ନ୍ୟୁୟର୍କ ଷ୍ଟେଟ୍ ଡିପାର୍ଟମେଣ୍ଟ ଅଫ୍ ଫାଇନାନ୍ସିଆଲ୍ ସର୍ଭିସେସ୍ ଦ୍ୱାରା ଏହି ଜୋରିମାନା ଆଣ୍ଟି ମନି ଲଣ୍ଡ୍ରିଂ ନିୟମର ଉଲ୍ଲଂଘନ କରିବା କାରଣରୁ ଲଗାଯାଇଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଫେଡେରାଲ୍ ରିଜର୍ଭ 20.04 ମିଲିୟନ୍ର ଜୋରିମାନା ଲଗାଇଛି। ସେହିପରି ନ୍ୟୁୟର୍କ ଷ୍ଟେଟ୍ ଡିପାର୍ଟମେଣ୍ଟ ଅଫ୍ ଫାଇନାନ୍ସିଆଲ୍ ସର୍ଭିସେସ୍ ପାକିସ୍ତାନର ନ୍ୟାସନାଲ୍ ବ୍ୟାଙ୍କକୁ 35 ମିଲିୟନ୍ ଆମେରିକୀୟ ଡଲାରର ଜୋରିମାନା ପ୍ରଦାନ କରିବାକୁ କହିଛି। ଏନ୍ବିପି କରିଥିବା ଭୁଲକୁ ଠିକ୍ କରିବାକୁ ଅଧିକାରୀମାନଙ୍କ ସହିତ ଏକ ଲିଖିତ ଭାବେ ଚୁକ୍ତିନାମା କରାଯାଇଥିଲା। ହେଲେ ଯାଞ୍ଚ ପରେ ଏବେ ଜଣାପଡ଼ିଛି ଯେ ଏହି ଚୁକ୍ତିନାମାରେ ଥିବା ବ୍ୟବସ୍ଥାଗୁଡ଼ିକୁ ପାଳନ କରାଯାଇ ନାହିଁ। ପାକିସ୍ତାନର ନ୍ୟାସନାଲ୍ ବ୍ୟାଙ୍କ ଆମେରିକୀୟ ଆଇନର ପାଳନ କରିବାରେ ବିଫଳ ହୋଇଥିବା କାରଣରୁ ଆମେରିକାର ଫେଡେରାଲ୍ ରିଜର୍ଭ ଏନ୍ବିପିକୁ କର୍ପୋରେଟ୍ ଗଭର୍ଣ୍ଣାନ୍ସ ଓ ମ୍ୟାନେଜମେଣ୍ଟ ଓଭରସାଇଟ୍ରେ ସୁଧାର କରିବାକୁ ଏଥିରେ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଏହି ଜୋରିମାନା ସହିତ କରାଯାଇଥିବା ସୁପାରିଶଗୁଡ଼ିକୁ ଆଗାମୀ 60 ଦିନ ମଧ୍ୟରେ ଲାଗୁ କରିବାକୁ ନିର୍ଦ୍ଦେଶରେ କୁହାଯାଇଛି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଗତ ବୁଧବାର ଦିନ ଇମ୍ରାନ୍ ଖାନ୍ 2 ଦିବସୀୟ ଗସ୍ତରେ ଆସି ରୁଷ୍‌ରେ ପହଞ୍ଚିଥିଲେ। ସେ ମସ୍କୋ ପହଞ୍ଚିବାର କିଛି ସମୟ ମଧ୍ୟରେ ହିଁ ରୁଷ୍‌ର ରାଷ୍ଟ୍ରପତି ପୁତିନ୍ ୟୁକ୍ରେନ୍‌ରେ ସ୍ପେଶାଲ୍ ମିଲିଟାରୀ ଅପରେସନ୍‌ର ନିର୍ଦ୍ଦେଶ ଦେଇଥିଲେ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍‌ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।